ଆସିଲା କାଳ ବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଖସିଲା ପାରଦ। ଆଜି ବି ଘଡ଼ଘଡ଼ି ସହ ବର୍ଷା ନେଇ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା କାଲିଠୁ ପୁଣି ବଢ଼ିବ ଖରା। ଆଜି ସୂର୍ଯ୍ୟ ପରାଗ ପରାଗ ସମୟ ରାତି ହୋଇଥିବାରୁ ଓଡ଼ିଶା କି ଭାରତ ବର୍ଷରେ ହେବରି ଦୃଶ୍ୟମାନ। ଆମେରିକା ମେକ୍ସିକୋ ଏବଂ କାନାଡ଼ାରେ ହେବ ପୂର୍ଣ୍ଣ ଦୃଶ୍ୟମାନ। ବିଶ୍ୱରେ ଦେଖିବେ 4 କୋଟିରୁ ଅଧିକ ଲୋକ। ପ୍ରଚାର ପ୍ରବଳ ଟିକେଟ ଦେବାରେ ଦୁର୍ବଳ। ମହିଳାଙ୍କୁ ପ୍ରାର୍ଥୀ କରିବାରେ ଦଳଗୁଡ଼ିକର କଞ୍ଜୁସି। ଏମ୍ଏଲ୍ଏ ହେଉ ବା ଏମ୍ପି କେହି ବି ଛୁଇଁ ପାରିନାହାନ୍ତି 33%। ସମୀକ୍ଷକ କହିଲେ ଭରସା କରିପାରୁନାହାନ୍ତି ଟପ୍ ବ୍ରାସ୍। ଏଥର ଜୋରଦାର ହେବ କାଶ୍ମୀର ଲୋକସଭା ନିର୍ବାଚନ। ଅନନ୍ତନାଗରେ ମୈଦାନକୁ ଓହ୍ଲାଇଲେ ପିଡିପି ସୁପ୍ରିମୋ ମେହବୁବା ମୁଫ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଗୁଲାମ ନବୀ ଆଜାଦଙ୍କ ସହ ହେବ କଡ଼ା ଟକର। ସେପଟେ ଉଦ୍ଧମପୁର ଏବଂ ଜମ୍ମୁ ଆସନ କଂଗ୍ରେସକୁ ଛାଡ଼ିଲା ପିଡିପି।